ସମ୍ପର୍କୀୟ ମାମୁର ନାରକୀୟ କାଣ୍ଡ। କେନ୍ଦ୍ରାପଡ଼ାରେ ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁ। ଆମ୍ବୁଲାନ୍ସ ଭିତରେ ଚାରି ଦିନ ମୃତଦେହ। ତହସିଲଦାର ଓ ଆଇଆଇସିଙ୍କୁ ଅଚକ ରଖିଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ରାଜନଗର ଥାନା ମାଣପଡ଼ା ଗାଁରେ ଅଭାବନୀୟ ଘଟଣା। ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଚାରି ଦିନ ହେଲା ଗାଁ ଦାଣ୍ଡରେ ମୃତଦେହ। ସମସ୍ୟାର ସମାଧାନ ପାଇଁ ଆସିଥିବା ତହସିଲଦାର ଆଇଆଇସିଙ୍କୁ ଅଚକ ରଖିଲେ ଗାଁ ଲୋକେ। ଗାଁ ଲୋକଙ୍କ ଅଭିଯୋଗ, ପ୍ରମିଳା ନାଥ ଓ ତାଙ୍କ ଝିଅ ସତ୍ୟପ୍ରିୟାଙ୍କୁ ହତ୍ୟା କରିଛି ସମ୍ପର୍କୀୟ ମାମୁ ସଞ୍ଜୟ ବେହେରା। ଆଗରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗିରଫ କରୁନଥିଲା ପୋଲିସ। ଗାଁ ଲୋକେ ଥାନା ଘେରାଉ କରିବା ପରେ ଅଭିଯୁକ୍ତ ସଞ୍ଜୟ ବେହେରାକୁ ଅଟକ ରଖିଛି ପୋଲିସ। ଆମେ ଗ୍ରାମବାସୀମାନେ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ଅଭିଯୁକ୍ତ ତାଙ୍କ ମୁଖିଆ ସାମିଲି ଆରେଷ୍ଟ କରିଥିଲେ, ଆଉ ଯେଉଁ ପାଞ୍ଚ ଜଣ ଅଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ। ଆରେଷ୍ଟ କଲେ ଆମେ ତାପରେ ଯାଇକି ଶବ ସଂସ୍କାର କରିବୁ। ସେ ଆରେଷ୍ଟ ନ ହେବା ଦୋଷରୁ ତେଣୁ କରିକି ଶବ ରହି ପଡ଼ିକି ରହିଥିଲା। ଆମର ସେ ଯେଉଁ ଆମ ସେ ଭଉଣୀ ମରିଯାଇଥିଲେ ତାଙ୍କୁ ନିଶ୍ଚିତ ଭାବେ ସରକାରୀ ସହାୟତା ଯୋଗାଇ ଦେବେ। ଏସବୁ କଥା ଦେଇକରି ସାନ୍ତନାମୂଳକ ଗ୍ରାମବାସୀକି ଶବଦାହ କରିବାକୁ ଆମକୁ କଥା ଦେଲେ ଆମେ ଗ୍ରାମବାସୀ ମଧ୍ୟ ତାଙ୍କ କଥାରେ ସହମତି ହେଇକି ବର୍ତ୍ତମାନ ଶବଦାହ କରିବୁ ବୋଲି। ଗାଁ ଲୋକଙ୍କ ଅଭିଯୋଗ, ସତ୍ୟପ୍ରିୟା ନାଥ ଓ ତାଙ୍କ ମାଙ୍କୁ ଟଙ୍କା ପାଇଁ ହତ୍ୟା କରିଛି ସଞ୍ଜୟ ବେହେରା। ସତ୍ୟପ୍ରିୟାଙ୍କ ପୋଷ୍ଟମର୍ଟମ ପରେ ପେଟରେ ଏକ କନ୍ୟା ଭ୍ରୂଣ ଥିବା ଜଣାପଡ଼ିଛି, ଯାହା ଘଟଣାକୁ ଆହୁରି ରହସ୍ୟାବୃତ କରିଛି। ଗତ 19 ତାରିଖରେ ନିରୁଦ୍ଦିଷ୍ଟ ପ୍ରମିଳାଙ୍କ ମୃତଦେହ ସ୍ଥାନୀୟ ହଂସୁଆ ନଦୀରୁ ଉଦ୍ଧାର ହୋଇଥିଲା। ଏହାର ଗୋଟିଏ ଦିନ ପରେ 20 ତାରିଖରେ ତାଙ୍କ ସମ୍ପର୍କୀୟ ମାମୁଁ ସଞ୍ଜୟଙ୍କ ପୋଖରୀରୁ ଜବତ ହୋଇଛି ସତ୍ୟପ୍ରିୟାଙ୍କ ମୃତଦେହ। ତାଙ୍କ ମାଆ ଥିଲା ପ୍ରମିଳା ନାଥ, ତାଙ୍କର ଡେଡ଼ବଡ଼ି ମିଳିଲା। ଲୋକମାନେ କହିଲେ ଯେ ଦୁଇଟା ଯାକ ହେଉଛି ସାଙ୍ଗରେ ସବୁଥିଲା କହିଲେ। କାଲି ହେଉଛି ତାଙ୍କ ମାଆଙ୍କର ସବୁ ବ୍ୟବଚ୍ଛେଦ ପରେ ଡେଡ଼ବଡ଼ି ଯେତେବେଳେ ଗାଁକୁ ଆସିଲା, କିଛି ଲୋକ ମାନେ ଡିମାଣ୍ଡ କଲେ ଯେ ଯେଉଁ ଅନ୍ୟ ଏଫ୍ଆଇଆର୍ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ। ତାହେଲେ ଆମେ ଲୋକଙ୍କ ସହିତ ସେ ବିଷୟରେ ଲୋକଙ୍କ ସହିତ ଆଲୋଚନା କଲୁ, ତାଙ୍କୁ ଆଶ୍ୱାସନା ଦେଲୁ ଯେ ଯେଉଁମାନଙ୍କ ଏଟ୍ଲିଷ୍ଟ ଏଭିଡେନ୍ସ ଆସିବ, ଯେଉଁମାନେ ଟୋଟାଲ୍ ଆଇଭିଡେନ୍ସ ଥିବେ, ତାଙ୍କୁ ବହୁତ ଶୀଘ୍ର ଆମେ ଗିରଫ କରିବୁ। ଆଶ୍ୱାସନା ଦେଲା ପରେ ଲୋକମାନେ ବୁଝିଲେ ବର୍ତ୍ତମାନ ଡେଡ଼ବଡ଼ି ନେଇକି ଯାଉଛନ୍ତି। 302-420-34 ଗୋଟେ କେସ୍ ହେଇଛି, ହେଲେ ତଦନ୍ତ କରାଉଛି, ତଦନ୍ତ ମାନେ ପ୍ରୋଗ୍ରେସ୍ ଅଛି, ସରିଲେ ଯାହା ଡିଟେଲ୍ସ ଜଣାଇବୁ। ସତ୍ୟପ୍ରିୟାଙ୍କ ମୃତଦେହ ନିକଟରୁ ମିଳିଥିଲା ଏକ ମୋବାଇଲ ଫୋନ, ହେଲେ ତାକୁ ପୋଲିସକୁ ହସ୍ତାନ୍ତର ହୋଇନଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ମୃତଦେହ ନିକଟରୁ ମିଳିଥିବା ମୋବାଇଲ ଫୋନ ଏବେ କେଉଁଠି? ମା ନିଖୋଜ ଥିବା ସତ୍ୟପ୍ରିୟା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି ପୋଲିସ ତତ୍ପରତା ଦେଖାଇ ନଥିଲା? ପୋଲିସ ଜାଣିଶୁଣି ଘଟଣାକୁ ଲୁଚାଇବାକୁ ପ୍ରୟାସ କରୁନି ତ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।